ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁଠି ପବନପୁତ୍ର ହନୁମାନ ବି ସେଇଠି ଏକଥା ସମସ୍ତେ ଶୁଣିଛନ୍ତି ହେଲେ କଟକରେ ଘଟିଛି ଏକ ଅଲୌକିକ ଘଟଣା ଶୁଣିଲେ ଆପଣମାନେ ହୋଇଯିବେ ଆଶ୍ଚର୍ଯ୍ୟ ଦଶ ଦିନ ହେଲାଣି ରାମଚରିତ ମାନସ ଶୁଣିବାକୁ ଆସୁଛି ଗୋଟେ ମାଙ୍କଡ଼ ଟିକେ ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ ଦୃଶ୍ୟ ହେଉଛି କଟକ ଚୌଧୁରୀ ବଜାର ସ୍ଥିତ ମାରୁତି ମଣ୍ଡପର ମାଙ୍କଡ଼ଟିଏ ପାଟି ପାକୁପାକୁ କରି ଗୁଣୁଗୁଣୁ ହୋଇ ଗାଉଛି ରାମଚରିତ ମାନସ ଯାହା ଦେଖିବା ପାଇଁ ଲାଗୁଛି ଲୋକଙ୍କ ପ୍ରବଳ ଭିଡ଼ ପ୍ରାୟ ଦଶ ଦିନ ହେବ ଏଠାରେ ପ୍ରଭୁ ଶ୍ରୀରାମ ସୀତା ଏବଂ ହନୁମାନଙ୍କ ମୂର୍ତ୍ତି ରଖି ରାମଚରିତ ମାନସ କରିବା ସହ ରାମାୟଣ ମଧ୍ୟ ହେଉଛି ଏହାର ଭିତରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଦଶ ଦିନ ହେବ ଗୋଟିଏ ମାଙ୍କଡ଼ ଆସି ସେଠାରେ ବସି ରାମାୟଣ ଶୁଣୁଛି ଦୁଇ ହାତକୁ ଯୋଡ଼ି ପ୍ରଭୁ ଶ୍ରୀରାମଙ୍କୁ ଚାହିଁ ରହୁଛି ଅନ୍ୟପଟେ ଏ ମାଙ୍କଡ଼ ନୁହେଁ ସ୍ୱୟଂ ପ୍ରଭୁ ହନୁମାନ ବୋଲି ନିଜେ ଆସି ପ୍ରଭୁଙ୍କର ଏହି ପୂଜାରେ ନିଜକୁ ସାମିଲ କରୁଛନ୍ତି ବୋଲି ଲୋକେ କହୁଛନ୍ତି ଏ ମାଙ୍କଡ଼ କାହାର କିଛି କ୍ଷତି ମଧ୍ୟ କରୁନାହିଁ ଚୁପଚାପ ଆସି ପ୍ରଭୁଙ୍କର ରାମଚରିତ ମାନସ ଶୁଣୁଛି ଏବଂ ପରେ ପ୍ରସାଦ ସେବନ କରି ପୁଣି ସେ ଗଛକୁ ଚାଲିଯାଉଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ ହ୍ୟାଲୋ ଟେନ୍ଥ ଏକ୍ଜାମିନେଜ୍ ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ କଲ୍ 9438782020